मम्मी पूरी पहुंच गया। पूरी पूरी ना मैंने पटपुर मुंडिया कला पूरी वीडियो स्टार्ट होगा करो सब्सक्राइब लाइक और बेल आइकन को खुंबिया पड़ो এটা অপশন নো বাধ্যতামূলক স্টেপ হও হও বিজ্ঞাপন সরিলা ଏ ଭିଡ଼ିଓ ଦେଖନ୍ତୁ। ହାଏ ଏଭ୍ରିୱାନ୍ ହାପି ରଜ। ଆଜି ଆମେ ରଜରେ ଗୋଟେ ପାହାଡ଼ ଉପରେ ଭୋଜି କରିବୁ ତ ଅରୁଆ ଡାଲମା ନା ଖାଲି ଫ୍ରାଏଡ଼୍ ରାଇସ୍ ହେବ ତ ସେଇଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। ପିଲା ଆମର ପୁରା ରେଡ଼ି। ଜିନିଷପତ୍ର ବି ଥୁଆ ହେଇଛି ଏଠି ପାଖରେ ଥୁଆ ହେଇଛି। ପାଣି ବି ନିଆହେବ ଜିନିଷପତ୍ର। ବାଟରେ ଆମର ଗାଡ଼ି ବି ଦୁଇଟାରେ ଯିବୁ ଆଉ। ଭିତରେ ବର୍ତ୍ତମାନ ପାଣି ପୁରା ହେଉଛି। ପାଣି ନିଆହେବ ଭିତରକୁ ଚାଲିଛି ପୁରାପୁରି ଆମର ଭିତରେ। ଫାଇନାଲି ଏବେ ପାହାଡ଼ ପାଖକୁ ଆଇଲୁ। ଗାଡ଼ି ଥୋଇଦେଲୁ। ପିଲା ଆମର 6-7 ଜଣ ଆଗରେ। ଏଇ ଛୋଟିଆ ପିଲାକୁ ଯାଇଥିଲୁ ଆଣିବା ଲାଗି ଯେ ତା ମୁହଁରେ ତ ବାହାରୁନି ଘରୁ ସେ। ଆମେ 3 ଜଣ ଯାଉଛୁ ଆଉ ପାହାଡ଼ଟା ପୁରା ଚଢ଼ୁଛୁ ଏବେ ଆଉ। ଆରମ୍ଭ ପାହାଡ଼ର। ଛୋଟିଆ ପିଲା ଆଗରେ ଦୌଡ଼ୁଛି ଖାଲି କିରେ ଯାଉଛି। ଏଇ ପାଟିକା କରୁଛୁ। ପାହାଡ଼ଟା ପୁରା ଉପରକୁ। ଭାଇ ଦେଖୁଛୁ ତ ରୋଡ଼ କେମିତି ରୋଡ଼ରେ ପୁରା ଧଇଁ ସାରିଲା ସାପ ଭଳିଆ ନିଶ୍ୱାସ ମାରୁଛି। ସେ ତ ପ୍ୟାଣ୍ଟଟା ଧରିକିରି ହାତରେ ଦୌଡ଼ୁଛି 100 ସ୍ପିଡ଼। ପିଲା ଥକି ପାଇଛି ପୁରା ଚାଲି ସବୁ ଜିନିଷଟା ବଇଛି। ଉପରର ଭିଉ ଗୁଡ଼ା ଗୋଡ଼ ବି ଠିକରେ ରହୁନି ଆଉ। ବହୁତ ବାଟ ପଳେଇ ଆସିଲୁ ନା ଚାଲି ପାଣି ଆଉ ବୋହି ହେଉନି। ବସ୍ତାରେ ପୁରା ହେଉଛି ଝୁଲେଇକି ନେବା ବୋଲି ଚିରିଗଲା ବସ୍ତା। ପିଲା ଉପରକୁ ପୁରା ଥକିକିନି ପାଣି ବାହାରିକିନି ପିଇଲେ ନା ଉପରକୁ ପାଣି ପଳେଇଛି। ବହୁତ ବାଟ ଆଇସାରିଲୁ ନା କିଛି ଦିଗ ବି ଦେଖାଯାଉନି। ପୁରା ଚାଲି ମଣିଷ ଧଇଁଆ। ଏଇ ପୁରା ନେକ୍ସଟ ଆମର ଆଉ ପାଣି ଜାର ଏଠି ପକେଇ ଦେଇଛି ପିଲା ମୁହିଁ ପାରୁନାହାନ୍ତି ଆଉ। ସାପ ଭଳିଆ ନିଶ୍ୱାସ ମାରିଲା ନେଇ କହୁଛି ମୋ ହାର୍ଟ ବିଟ୍ ବଢ଼ି ଯାଉଛି। ଆର୍ମି କହୁଛି ପିଲା ଯିବ। ଇଏ ଏତିକି ବାଟରେ ଧଇଁସ ହେଇଯାଉଛି। ତଳକୁ ଦେଖ କେତେ ବାଟରେ ଧଇଁସ ହେଉଛି। ମୁଇଁ ତ ଖୁଦ ସାପ ଭଳିଆ ହେଉଛି ଆଉ କ'ଣ କହିବି। ଆଉ ଅବସ୍ଥା ନାହିଁ। ଚାଲି ପୁରା ଗଞ୍ଜି ଫଞ୍ଜି ଉଦା ଝାଳ ଧ କୋଉ ଭଳିଆ ଖତରନାକ ରୋଡ଼। ପାଣି ପିଲା ବୁହିଁ ପାରୁନି ପିଇ ସାରା ନଦାରୁ ବାକେ କହୁଛି ପହଞ୍ଚ କେ ଧଳା ଗଛ କେ ପାଖ ପହଞ୍ଚିଲ ନା କି ସେ ଗୋଟେ ଯାଇ ସାରିଲା ନା ପଛରେ ସାପ ଭଳିଆ ନିଶ୍ୱାସ ମାରୁଛୁ। ଇଏ ଗୋଟେ ଦାନ୍ତ ଦେଖାଉଛି। ପାଣି ଆଉ ବୁହିଁ ହେଉନି। ସେ ଉପରକୁ ଗୁରେ ପହଞ୍ଚି ସାରିଲେ ନା ଆମର ଅଧା ବାଟରେ ଆମେ ଅଛୁ। ଅଧା ନା ପାଖରେ ଆଉ ଟିକେ ନାକୁ ଖୋଳା ରାସ୍ତା। ଫାଇନାଲି 1 ଘଣ୍ଟାର ସଂଘର୍ଷ ପରେ ଜାଗା ଉପରୁ ପହଞ୍ଚି ଗଲୁ। ପିଲା ଆମର ଗୁମ୍ଫା ଭିତରେ ପଇସା ହେଲେ ନା। ପିଲାକୁ ଗରମ ପୁରା ଖାଲି ଦେହରେ ଟିଙ୍ଗୋ ଗରମ ଲାଗୁନି କିରେ। ଭିତରେ ପିଲା ଅନ୍ଧାର ଲାଇଟ୍ ଆଇଲା। मम्मी पूरी पहुंच गया। पूरी पूरी ना मैंने पटपुर मुंडिया कला पूरी पानी जारे एड़ा पूरी एटा गोटे पानी जारे। एटा सब आमर रोषेई जिनस थुआ है। पिला जाऊँ काठ फाट आरम्भ करेंगे बोली गुंफा भितर बही पवन पूरा नंगा हो ठाकुर अछंती भितर प्रबल गरम लगुला कि ठंडा लगुच पवन हो जहाँ देखा तो सब मोबाइल व्यस्त लगिला सब पिला पूरा कम व्यस्त। डिग्री काठ पाइल पूरा चुली लगे काठ पाई जाइए आरंभ हम आमर माने फ्राइड राइस हम बोली पानी फाणी बसला चाउल धुआ चली बादाम फादाम छाणी थी दिखाई काजू फाजू ये बर्तमान धुआ हो धुई दिया हम आ पिला मोबाइल व्यस्त इे बही पिला गेम खेलु ठीक कि लगुच बढ़िया लगुच फास्ट आरस हौ हल्दी बर्तमान पड़ा
ଚାଉଳ ପୋଡ଼ି ସାରିଲାଣି ହଳଦୀ ପୋଡ଼ିଗଲା ଚୁଲି ବି ଠିକରେ ଜଳୁଛି ବାଦାମ କାଜୁରା ପକେଇବା ହେଇଗଲା ପକେଇବା ଜିନିଷ ପତ୍ର ଆମେ ଥୁଆ ହେଇଛି ପିଲା ତ ପୁରା ଗୁମ୍ଫା ଆଉ ପାଣି ବି ପଡ଼ିବାର ଚାନ୍ସ ନାହିଁ ପୁରା ଗୁମ୍ଫା ଚାଲିଛି ଆମ ପ୍ରିପାରେସନ୍ ଆଉ ଲୁଣ ପଡ଼ୁଛି କେତେ ପକେଇଲୁ ହାତରେ ଆଉ ଟିକେ କମ୍ ଟିକେ ବାସ୍ ସେଠି ଥାଉ ଲୁଣଟା ବେଶୀ ପକାନି ତାହେଲେ ପଡ଼ୁଛି କାଜୁରା କହିଲି ଭାଙ୍ଗ ବୋଲି ବେଶୀ ଭାଙ୍ଗି ଦେଇଦିଅ ମୁଁ କହିଲି ଛାଣି ହେଉନି ଗୁଣ୍ଡ ହେଇଯାଇଛି ପକେଇ ଦିଆହେଲା କାଜୁ ଭଜା ହେଇଥିବା ବାଦାମ ଖାଇଯିବା ବସ୍ତା ଉପରେ ପକ ନାଇଁ ଝାରନି ବାଲି ଫାଲି ପଡ଼ିବ ବାଦାମ ବି ପଡ଼ିଗଲା କାଜୁ ବାଦାମ ରେଡ଼ି ହେଲେ ଫୁଟିଲେ ରେଡ଼ି ଆଉ ଆମର କାନିକା ହବା ଉପରେ ପିଲା ବଇଯିତି ଆଉ ହବା ଉପରେ ଚାଲିଛି ଆଉ 5-10 ମିନିଟ୍ ଲାଗିବ ବୋଧେ ସବୁ ରେଡ଼ି ହେଇଗଲାଣି ଆମର ଫାଇନାଲ ପୁରା ରେଡ଼ି ଚୌପତି ବୋତଲ ବାହାର କରାହେଲାଣି ବାଡ଼ା ହବ ଏବେ ବାଡ଼ା ହଁ ତ କାନିକା ଲୋକ ଦେଖିନାହାନ୍ତି ଆଉ ରେଡ଼ି ବାଡ଼ା ହଉଛି ଆଡ଼କୁ ପଟ ଚୌପତିରେ ବାଡ଼ା ବୁଡ଼ି ଆମର ଚାଲିଲା ବର୍ତ୍ତମାନ ଆଉ ମୁଁ ଭାବୁଥିଲି କି ଲୋକ ଆସିଥିବେ ବୋଲି ଲୋକ କିନ୍ତୁ କେହି ନାହିଁ ହାଣ୍ଡିଆ ଭାବରେ କରିଦେଇଛୁ ଖାଇପାରିବୁନି ଫାଇନାଲ ପଲିଥିନ ପୁରେଇକି ଧରିନି ଯିବା ପଡ଼େ ଘରକୁ ଆଉ ପଲିଥିନ ଅଛି ଆମ ବସ୍ତାର ପରେ ପିଲା ଆମର ବର୍ତ୍ତମାନ ଖାଇଲେ ନା ଭଲ ଲାଗୁଛି ନାହିଁ ରେଡ଼ି ତ କେମିତି ଲାଗିଲା କେମିତି ଲାଗୁଛି ହଁ କିରା କହିଥିଲି ଖାଇସ୍ ହଁ କି ସେ କାନିକା କୁକୁର ଭଳିଆ ଖାଇସାରିସ୍ ଟିଙ୍ଗୁ ପୁରା ଖାଲି ବାଦମ ବାଛୁନି ଖାଉଛି ଗାଣ୍ଡୁ ତୁ କଣ ଖାଇବୁ ଯେ କାଜୁ ନାଲା ପୁରା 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 ବଡି ବାକିକିରି ଖାଉଛି ପିଙ୍ଗୁ ନା ନୁଚିକିରି ଖାଉଛୁ ନା ରେ ସେଣ୍ଡା ତୁ କଣ କହୁଛୁ ତୋର 3 ନମ୍ବର ନାଗିଲାନି ଜାଣି ପାରୁଛୁ ନାଇଁ ସେଣ୍ଡା ପୁରା ଖାଇ ନୁଚି ଖାଉଛି ବାଦାମ ଖାଲି ବାଦାମ ବାଛୁଛି କାଜୁ ବାଛିକିନି ଖାଉଛି ପିଙ୍ଗୁ କଣ ପୁରେଇବୁ କି ରେ କି ହିସାବ ଭାଇ ତାର ପାଣି ଦୋକାନ ଆମର ପ୍ୟାକିଂ ଫ୍ୟାକିଂ ସରିଲାଣି ସଲାନ ସବୁ ପାଣି ବୋତଲ ଭତର ପୁରେଇ ଦେଲୁ ଗୋଟେ ପାଣି ଟିକେ ହର ବଳିଛି ଢାଳି ଦେବୁ ଆଉ ଯିବୁ ପଳେଇବୁ ସଲା ଏତିକିରେ ଆମର ଭୋଜି ଶେଷ ତଳକୁ ଗଲା ପୁଣି ଅବସ୍ଥା ଟିକେ 12 ବାଜିଯିବ ଆଉ ପୁରା ଝାଳରେ ଅବସ୍ଥା ନାହିଁ ତଥାପି ଗରମ ବି ଏତେ ଲାଗୁନି ପୁରଟା କି ନାହିଁ ପବନ ପ୍ରବଳ ହଉଛି ଆଉ 2ଟା ଜାରରେ ପାଣି ନଆଣିଥିଲେ ତମେ କଣ ପାଇଥାନ୍ତ କଣ ଭୁଲ କହିଲି ବୋହିମା ଦୋକାନ ତ କୁର୍ତ୍ତ ହେଇଯାଉଛି ବାଟରେ ପଟେ ଯୋଉ ଭଳିଆ ଗୁମ୍ଫା ଭିତରେ ଆମେ ଭୋଜି କରୁଥିଲୁ ଆଉ ତ ଫାଇନାଲି ଭୋଜି ଫୁଜି ସରିଲା ଏବେ ଲାଷ୍ଟ ଭିଡିଓଟା ଗୋଟେ କରିଦଉଛୁ ଚାଲ ଚାଲ ଏବେ ସରିଲା ବାହାରିଲେ ପିଲା ଆଉ ଚପଲ ସବୁ କିଏ କୁଆଡେ ରଖିଥିଲା ବାହାର କହୁଛି କେତେ ହାଇଟ ରେ ଅଛୁ ଆମେ
ମତେ ଲାଗୁଛି ଅନୁଗୁଳ ଜିଲ୍ଲାଟା ଅଧା ଦେଖାଯାଉଛି ଏଠାରେ ବୋଧେ। ଟିଙ୍ଗୁ ସବୁଠୁ ଅଧିକା ଖୁସି ଅଛି ମତେ ଲାଗୁଛି ଆଉ ତା ଜୀବନ ଆଇ ଯେତାଟ ନା କହିଲା ଖାଇବି ବାଟରେ ଖାଇ ଯିବି। ଗଲା ବେଳକୁ ମୁଁ କିଛି ଧରି ନଥିଲି ତ ଉଠିଲା ବେଳକୁ ମତେ ବସ୍ତା ଧରି ଦେଇକିନି ସବୁ ଖାଲି ପଳଉଛି ଆଉ ମୁଁ ଭାବୁଥିଲି ଗଲା ବେଳକୁ ବୋଧେ ସହଜରେ ପଳେଇବି ଆଉ ସବୁ ପୁରା ଯେମିତି ଗଡ଼ିଯିବ ଯେମିତି ଲାଗୁଛି ରୁଡ଼ୁ ଚିପି ଚାପୁଡୁଛି। ଏଇଟା ଗୋଟେ ମତେ ଲାଗୁଛି ପ୍ରେମୀ ଯୁଗଳ ଗଛ ବୋଧେ ଆଉ ଯିଏ ଯୁଆଡ଼େ ପାରୁଛି ଖାଲି ଗାରଉଛି ଆଉ ମଝିରେ କିରି ହେଇଛି ଗଛଟା ରାସ୍ତା ମଝିରେ ଯିଏ ଯୁଆଡ଼େ ପାଇଲେ ଖାଲି ନେଖି ଚାଲିଛି ଆଉ ପ୍ରବଳ ଅକ୍ଷର କିନ୍ତୁ ବୁଝି ହେଉନି କେଉଁଟା କିଛି। ଭାବୁଥିଲି ଗଲାବେଳକୁ ଖସି ଯିବି ଭାରି ଜଲ୍ଦି ଓହ୍ଲେଇଲା ବେଳକୁ ବି ଛାଡ଼ ମାନେ ଏଠି ବି ରହିବାକୁ ପଡ଼ୁଛି ଓହ୍ଲେଇଲା ବେଳକୁ ବି ପିଲା ଆମର ତ ଆଗୁଆଡ଼େ ଯାଇ ସାରିଲାଣି ପୁରା ଅଛି ପିଲା ବି ରହିଯାଉଛି ଯାଇପାରୁନାହାନ୍ତି ପୁରା ଖସଡ଼ା ଗୁଡ଼ ଜାଗାରା ନା ଆସିଲା ବେଳକୁ ଜଣା ପଡ଼ୁନଥିଲା କାଟୁଥିଲା ବସେ କିନ୍ତୁ ଚଢ଼ି ହେଉଥିଲା କିଛି ହେଉନଥିଲା ଗଲା ବେଳକୁ ବେଶୀ ଡର ଲାଗୁଛି କାଳେ ଗୋଡ଼ ଫୋଡ଼ ଖସିଯିବ ତାଇ ବହୁତ ବାଟ ଅଛି। ଆସିଲୁ ଭାରି ଆଗରେ 3 ଜଣ ଯାଇଥିବେ ଭାରି ଚାଲି ଆମେ 4 ଜଣ ଅଛୁ। ଆଜିର ଭିଡ଼ିଓ ଏତିକି।